गुड मॉर्निंग फ्रेंड्स आम बाहर डंगा भसैया देखु डंगा आमर चलते देखा नदी घाटे मिसा पुणी आपण मान सागर पुणी देखा नदी घाटे डंगा भसैला बेले से पर्यटन चलतु ना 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 नहीं लगला नहीं बड़ा चल भाई आम बड़ा थुई बने बसे बनी कि समीर शीघ्र बुड़ दिया दीपटा गोटे मझे दियो धूपकाठ तले दी दियो
एपट कर जाओ लाइट କହିଦେ ଫ୍ରେଣ୍ଡ फाइनाली डंगा भसा हो गला सो आम ए मंदिर चलू चलते जीवा मंदिर देखो आम डंगा केते सुंदर भासी भासी जाऊँगी देखो पोखरी केते सुंदर देखा जाऊँगी डंगारे आम मंदिर को पड़े आसलु आसिक मंदिर भितर पहुँची गलुनी ए पूजा सारिदेवा फास्ट तापर पुणी वीडियो करिया नहले लेट हो मंदिर आज पूर्णमी ग्रहण लगी जेहेतु पूर्णमी पर मंदिर बंद हो जापे हो जय शनिदेव मंदिर बंद हो गला फिर पूजा पाठ सब सरी जाइए सो मंदिर बंद हो गला ए देखो मंदिर शेष दृश्य आज ग्रहण पर मंदिर एबेठू बंद रहिबो सो जहाँ हो भलरे भलरे आमर पूजा हो गला एबे आम घर को चलू गाधुआ होगला डंगा भसा होगला पूजा भी होगला छुआ मैंने घरे शोचंदी एकुटिया आम आसीचु चलते घर को फेरिया चप्पलटा मोर आम टे लक्ष्मी नारायण मंदिर को आसलु देखु
ମନ୍ଦିର ଦର୍ଶନ ଆମେ ଘରକୁ ଫେରିଲୁ। ଛୁଆମାନେ ସବୁ ଶୋଇଛନ୍ତି ଟିକେ ତ ଗ୍ରହଣ ଲାଗିବ ଅବଶ୍ୟ ଲେଟ୍ କରିବ ଫ୍ରେଣ୍ଡସ୍। ଫାଇନାଲି ଆମର ଦର୍ଶନ ସରିଗଲା। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଦେଖନ୍ତୁ ମୋ ଛୁଆମାନେ କ'ଣ କରୁଛନ୍ତି। ଚୁପଚାପ ସେ ଯାଇଥିଲେ ତାଙ୍କ ପାଖରେ, ଜାଣିନାହାନ୍ତି ସେମାନେ। ଏବେ ଚାଲନ୍ତୁ ଦେଖିବା ସେମାନେ କ'ଣ ସବୁ କରୁଛନ୍ତି। ଆମର ଓମ୍ ବାବା ନିଶ୍ଚିନ୍ତରେ ଶୋଇଛନ୍ତି ଘୋଡ଼େଇ ଘାଡ଼ି ହେଇକି। ଏପଟେ ବିବେକ ବାବାଙ୍କର ଟିକେ ଟିକେ ନିଦ ଭାଙ୍ଗିବାକୁ ଯାଉଛି। ଆଉ ଇଏ ପୁରା ଚିନ୍ତା ନିଦରେ ଶୋଇଛି, ପୁରା ନିଶ୍ଚିନ୍ତ ନିଦ। ଏ ସ୍କୁଲ ଛୁଟି ଅଛି, ସମସ୍ତେ ସେମାନଙ୍କୁ ଏତେ ଜଲ୍ଦି ଉଠେଇବା। ଆଜି ତ ଦିନ ସାରା ହାଣ୍ଡି ଛାଡ଼ କିଛି ରନ୍ଧାବଢ଼ା ହେବନି। ସୋ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ଆଜି ଗ୍ରହଣ ପାଇଁ କ'ଣ କ'ଣ ସବୁ ରୋଷେଇ ହେଇଛି, କ'ଣ ଖାଇବା ଜିନିଷ ବନା ହେଇଛି। 2ଟା ରାତିରୁ ଉଠିକି ଆଜି ମୁଁ 2ଟା ରାତିରୁ ଉଠି ଯାଇଥିଲି। ଅଲରେଡ଼ି ମୋତେ ଡଙ୍ଗା ଭସେଇ ଯିବାର ଥିଲା। ମୋତେ ଡଙ୍ଗା ଭସେଇ ଯିବାର ଥିଲା, 2ରେ ରୋଷେଇ କରିବାର ଥିଲା ଦିନ ସାରା ପାଇଁ। ସୋ ମୁଁ ଦେଖନ୍ତୁ 2ଟା ରାତିରୁ ଉଠିକି କ'ଣ ସବୁ କରିଛି। ଘରଦ୍ୱାରର ଅବସ୍ଥା ତ ଯାହା କରିଛି ଛାଡ଼, ସେସବୁ ନ ଦେଖେଇବାଟା ଭଲ। ପିଆଜ କାଟିଛି, ସେଠି ପନିକି ପିଆଜକୁ ଫୋପାଡ଼ି ଦେଇଛି। ଗ୍ରାଇଣ୍ଡରକୁ ମୁଁ ଏଇଠି ଫୋପାଡ଼ି ଦେଇଛି। ଉପରେ ସବୁ ବାସନ କୁସନ ସବୁ ଏପଟ ସେପଟ କରିକି ଫୋପାଡ଼ି ଦେଇଛି। କିଛି ସଜାଡ଼ିନି ଯାଏଁ। ସବୁ ମୋତେ ଏବେ କାମ କରିବାର ଅଛି। ମନ୍ଦିରରୁ ଫେରିକି ମୁଁ ନିଶ୍ଚିନ୍ତରେ ସବୁ କାମ ଆରାମସେ କରିଦେବି। ଦେଖନ୍ତୁ ମୋତେ ବରା ଛାଣିକି ଯାଇଛି। ମୁଁ ବରା କରିଛି ଏତିକି ଦେଖନ୍ତୁ। ଓକେ, ତାପରେ ମାଣ୍ଡିଆ କ୍ଷୀରି ବନା ହେଇଛି ଦେଖନ୍ତୁ। ଯେଉଁ ବାହାରକୁ ଯାଇଥିଲୁ ପ୍ରାୟ ସମସ୍ତଙ୍କର ପେଟ ଗରମ ହେଇଯାଇଛି। ସୋ ଆଜି ମୋ ମିଷ୍ଟରଙ୍କର ଅର୍ଡ଼ର ଅଛି, ମୋତେ ମାଣ୍ଡିଆ କ୍ଷୀରି ଦରକାର ସକାଳୁ। ଦିନଭର ଆଜି ଭାତ ଖିଆ ହେବନି। ସୋ ସେଇଥିପାଇଁ ମାଣ୍ଡିଆ କ୍ଷୀରି ବନା ହେଇଛି ଦେଖନ୍ତୁ। କାହାକୁ କାହାକୁ ପସନ୍ଦ, କାହାକୁ ପସନ୍ଦ ନାହିଁ। ମୋର ତ ବହୁତ ପସନ୍ଦ ମାଣ୍ଡିଆ କ୍ଷୀରି, ମୋ ମିଷ୍ଟରଙ୍କର ବି ପସନ୍ଦ, ଆମ ସାର୍ଙ୍କ ପସନ୍ଦ। ସୋ ଦେଖନ୍ତୁ ବରା କରାହେଇଛି, ତା ସାଙ୍ଗରେ ତରକାରୀ ହେଇଛି, ବୁଝିଲା, ବରା ତରକାରୀ। ତାପରେ ତା ସାଙ୍ଗରେ ହେଇଛି ପୁରୀ ଛାଣିକି ରଖାହେଇଛି, ମସଲା ପୁରୀ କରାହେଇଛି। ବାସ୍ ଦିନ ସାରା ଆଜି ଏଇଥିରେ ହିଁ ଚଳିବାକୁ ପଡ଼ିବ। ଆଉ ଅଧିକା କିଛି ଖାଇବା ଖୋଜିଲା ଯେ ମିଳିବନି। ଏଇ ଛଣାଛଣି ଭିତରେ ରହିବାକୁ ପଡ଼ିବ। ସବୁ ଜିନିଷ ଛଣାଛଣି ହେଇଗଲା, ବରା ପୁରୀ ଏସବୁ ଛଣାଛଣି ହେଇଗଲା। ତ ମୁଁ ସେଇଥିପାଇଁ ମାଣ୍ଡିଆ କ୍ଷୀରିଟାକୁ ପ୍ରିଫର୍ କଲି କି ଅଦରୱାଇଜ୍ ସକାଳେ ଚୁଡ଼ା କଦଳୀ ଦହି ଏସବୁ ମୁଁ ଦେଇଥାନ୍ତି ଖାଇବାକୁ, ସାର୍ଙ୍କୁ ଦେଇଥାନ୍ତି। କିନ୍ତୁ ସବୁ ଛଣାଛଣି ହେଇଗଲା। ତାପରେ ଚୁଡ଼ାଟା ବି ତାଙ୍କ ଦେହ ଖରାପ କରେ, ସେଇଥିପାଇଁ ମୁଁ ମାଣ୍ଡିଆ କ୍ଷୀରି କରିଦେଇଛି। ସୋ ଫ୍ରେଣ୍ଡସ୍ ଆଜି ଦିନ ତ ଏଇଆ ରହିବ। ଦିନ ସାରା ଆଉ କିଛି କାମ ନାହିଁ, ପୂଜାପାଠ ନାହିଁ, ଘରର କୌଣସି ରୋଷେଇବାସ ନାହିଁ, ସବୁ ସରିଗଲାଣି। ସନ୍ଧ୍ୟା ହେଲେ ଯାଇ ଗ୍ରହଣ ଛାଡ଼ିଲେ ସବୁ ଗାଧୁଆ ପାଧୁଆ ସବୁ କରା। ଗ୍ରହଣ ଛାଡ଼ିଲା ପରେ ଯାହା ସବୁ କିଛି କାମଧାମ ହେବ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ଏବେ ଯିବା ଘର ଦ୍ୱାର ସବୁ ସଫାସଫି କରିବା, ଝାଡ଼ୁ ଫାଡ଼ୁ ମାରିବା, ଘର ଝାଡ଼ୁ ମାରିବାର ଅଛି। ଆଉ ଦେଖିବା ତାପରେ ପୁଣି କ'ଣ ଗୋଟେ କରିବା ଆଉ। ଛୁଆମାନଙ୍କୁ ଉଠେଇବା, ବ୍ରସ୍ ଫ୍ରସ୍ କରେଇକି ନାସ୍ତା ପାଣି ଦେବା ବଗେରା ବଗେରା। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ କାମ କରୁଥାନ୍ତୁ। ଆଉ ମୁଁ କ'ଣ କରିଛି ଆପଣମାନଙ୍କୁ ପୁଣି ଦେଖେଇବି। ସୋ ଫ୍ରେଣ୍ଡସ୍ ଏବେକା ପାଇଁ ବାଏ।